ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ବନେଇବା ପାସ୍ତା। ଫାଷ୍ଟ ମୁଁ ଏଠି ପ୍ରେସର୍ କୁକର୍ରେ ଗରମ ପାଣି କରିଦେଇଛି। ସେଥିରେ ରଖିଥିବା ପାସ୍ତାକୁ ପକେଇଛି। ତାପରେ ସେଥିରେ ଅଳ୍ପ କିଛି ଲୁଣ ମିଶେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ତା ମସଲାରେ ବି ପକାଇବାର ଅଛି। ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇ ଦେଇକି ଗୋଟେ ହିଁ ହୁଇସିଲ୍ ଦେଇଦେବେ। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ ଏଠି ପରିବା କାଟିକି ରଖିଦେଇଛି। ପାସ୍ତାରେ କ'ଣ କ'ଣ ପଡ଼ିବ? ପିଆଜ, କ୍ୟାପ୍ସିକମ୍, ଗାଜର, ଟମାଟୋ, ରସୁଣ। ଏଠି ମୁଁ କିଛି ଇପି ମସଲା ନେଇଛି, କାହିଁକିନା ପାସ୍ତାରେ ଇପି ମସଲାଟା ପକାଇଲେ ବହୁତ ଭଲ ଲାଗେ। କରେଇ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ପାସ୍ତାର ଟେଷ୍ଟଟାକୁ ଟିକେ ବେଶୀ ଭଲ କରିଥାଏ। ତାପରେ ଆମେ କିଛି କଟା ରସୁଣ, କଟା ପିଆଜ ପକାଇବା। ତାପରେ ୟାକୁ ଆମେ ଭଲ ଭାବେ ଭାଜିଦେବା, ଯେମିତିକି ପିଆଜଟି ହାଲକା ରେଡ଼୍ ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, ଏପଟେ ଆମର ପାସ୍ତା ବି ରେଡ଼ି ହେଇଯାଇଛି। କେବଳ ଗୋଟେ ହିଁ ସିଟି ଦେବେ, ବେଶୀ ଦେଲେ ପୁରା ସିଝିଯିବ। ଏଠି ଆମର ପିଆଜଟି ବି ରେଡ଼ି ହେଇଯାଇଛି। ତାପରେ ଆମେ କାଟିକି ରଖିଥିବା ପରିବାକୁ ପକାଇବା। ତାପରେ ସେଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ଟିକେ ପକାଇଦେବେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ଯେହେତୁ ଛୋଟ ଛୁଆ ଖାଇବେ, ମୁଁ କଞ୍ଚା ଲଙ୍କା ପକେଇନି। ତାପରେ ତାକୁ ଆମେ ଭଲ ଭାବେ ମିଶାଇ ଦେବା। ତାପରେ ସେଥିରେ ରଖିଥିବା ଇପି ମସଲାକୁ ମୁଁ ପକେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଅଳ୍ପ କିଛି ପାସ୍ତା ମସଲା ପକେଇଲି। ତାପରେ ମୁଁ ଅଳ୍ପ କିଛି ଚାଟ୍ ମସଲା ପକେଇଛି। ଚାଟ୍ ମସଲାଟା ଅପସନାଲ୍ ଅଛି। ଯାହାକୁ ପସନ୍ଦ ଆପଣ ପକାଇବେ, ଯାହାକୁ ପସନ୍ଦ ନୁହଁ ଆପଣ ନ ପକାଇ ବି ପାରିବେ। ତାପରେ ଏମିତି ଭଲ ଭାବେ ମିଶାଇ ଦେବେ। ବାରମ୍ବାର ଟିକେ ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ। ଅଳ୍ପ କିଛି ଚିଲି ସସ୍, ଅଳ୍ପ କିଛି ସୋୟା ସସ୍, ଅଳ୍ପ କିଛି ଟମାଟୋ ସସ୍ ପକାଇଛି। ତାପରେ ଆମେ ୟାକୁ ଭଲ ଭାବେ ମିଶାଇ ଦେଇକି ଅଳ୍ପ କିଛି ଟାଇମ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପରିବା ବି ପାଖାପାଖି ସିଝି ଆସିଲାଣି। ବେଶୀ ସିଝେଇବେନି, ପାସ୍ତାରେ ବେଶୀ ସିଝିଗଲେ ଭଲ ଲାଗିବନି ପରିବା। ତାପରେ ଆମେ ରଖିଥିବା ପାସ୍ତାକୁ ଛାଣିକି ଆମେ ଏଇ ମସଲାରେ ପକାଇବା। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବେ, ଯେମିତି ମସଲା ଓ ପାସ୍ତା ଏକା ସାଙ୍ଗେ ମିଶିଯିବ। ଆମର ପାସ୍ତା ଏବେ ପାଖାପାଖି ହେଇଯାଇଛି। ଆମେ ଛୁଆଙ୍କ ପାଇଁ ଏବେ କାଢ଼ିଦେବା। ମୁଁ ଛୁଆଙ୍କ ପାଇଁ ରଖିକି ସେଥିରେ ଗୋଲମରିଚ ଅଳ୍ପ କିଛି ପକାଇଛି, ନହେଲେ ରାଗ ଆସିବନି। ତାପରେ ମୁଁ ସେଥିରେ ଅଳ୍ପ କିଛି ଧନିଆ ପତ୍ର କାଟିକି ପକାଇଛି। ଆପଣ ଚାହିଁଲେ କସ୍ତୁରୀ ମେଥି ବି ପକାଇ ପାରିବେ। ଆମର ଫାଇନାଲି ଆମର ପାସ୍ତା ରେଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.